नमस्कार प्रतिदिन को स्वागत करछु राजेश्री नजबका प्रथम हेडलाइंस उपरे महानदी ट्रिब्यूनल को केन्द्र ना पर एकाठी लड़ा गठन है सर्वदलीय गृह कमिटी सेपटे विधानसभा शासक विरोधी दोष ठेलाठेली तेरे हाँ एबे ना सुप्रीमकोर्ट में सत्यपाठ साग को प्रस्तुत होता कैबिनेट नोट हेले कहीं आभिमुख्य बदलला केन्द्र देखा ओटीवी विशेष रिपोर्ट छिड़ुनी ब्राह्मणी ब्रिज कली बीजेपी अभियोग जंगल अनुमति न दे भुआ बुलाउछंती राज्य सरकार बीजेडी जवाब बिना अनुमति भी हो पार कम होश उड़ाऊ कला बादल प्रबल बर्षा नहीं पापाग विभाग पूर्वानुमान पर धान साइतार लग पड़ते चाषी सरकार कहे स्थित मुकबिला लगी आम प्रस्तुत धारणा और बाहर पर फी आदाय प्रसंग काले मेयर को घोषणा को मना कले बीएमसी कमिशनर तेज आंदोलन बेले संपत्ति नष्ट कले फाइन कर पुलिस बिना आधार कार्डधारी बढ़ी पारे बैंक सह आधार लिंक डेडलाइन सुप्रीमकोर्ट को जणाइला केन्द्र यूआईडी लिंक मामलार आर सप्ताह शुणा बाघ को जगा देवाक भिटामाटी छाड़ा मनीष सातकोशिया अभयारण्य अस्थायी क्यांप को गले रायगड़ा बासिंदा ओटीवी ग्राउंड जीरो रिपोर्ट देखा संपूर्ण खबर महानदी ट्रिब्यूनल को केन्द्र ना पर विधानसभा सर्वदलीय गृह कमिटी गठन पर निष्पत्ति आज बाचस्पति डकाइथिबा बैठक पर एक सूचना देखते मुख्यमंत्री नवीन पटनायक सेपटे केन्द्र आभिमुख्य को जोरदार विरोध कर दोष अदालती होती शासक विरोधी महानदी झड़ को नहीं आज बारंबार गृह मुलतवी होता महानदी ट्रिब्यूनल को केन्द्र अग्राह्य पर विधानसभा सर्वदलीय बैठक बाचस्पति डकाइथिबा एहि बैठक में मुख्यमंत्री विरोधी दल नेता और बीजेपी विधायक दल नेता उपस्थित महानदी सुरक्षा और राज्यवासी स्वार्थ रक्षा पाई एकाठी लड़ाकु बैठक में स्थिर होता शेष में मुख्यमंत्री घोषणा कले ए प्रसंग एक सर्वदलीय गृह कमिटी गठन होता केन्द्र निरपेक्षता नहीं भी समालोचना कले नवीन तेब ए प्रसंग में आगक परवर्त पदक्षेप कौन नि से नहीं अगर दल सह आलोचना करने को बैठक में स्थिर कर that a house committee will be formed about this problem what the central government has done at the supreme court yesterday suggests that they're no longer a neutral referee in this matter nabar mukhyamantri baharla pare puni mu odisha basinkar pai mahanadi prasangare ladai ladbi bolikri गोटे उत्तर देते सर्वदलीय बैठक में यह निष्पत्ति सारी मुख्यमंत्री एभली राजनीति करबार क्षांत रहंतु आज प्रश्नकाल आरंभ होगाक्षणी कंपिता विधानसभा महानदी ट्रिब्यूनल गठन को केन्द्र सरकार ना कहापर जोरदार प्रतिवाद कर शासक दल सेपटे राज्य सरकार भूमिका को दायी कर गृह मध्यभागे हट्टगोल करते बीजेपी सदस्य अंपक्ष उभय केन्द्र और राज्य सरकार को टार्गेट कर गृह मध्यभागे नाराबाजी करते कांग्रेस विधायक होहल्ला भितर मात्र तीन मिनिट चली प्रश्नकाल गृह को तीन टा पर्यंत मुलतवी रखि बाचस्पति आज अपराह्न मुलतवी रहा शासक विधायक ट्रिब्यूनल गठन में केन्द्र सरकार विश्वासघातकता अभियोग आनी बेले बीजेपी कही राज्य सरकार सुप्रीमकोर्टे तथ्य दे पारिना ये ओडिशा प्रति चरम विश्वासघातकता ताको आम प्रतिवाद करने आज गृह गृह आम असंतोष प्रकाश करूँ भावी सबू मानव सभ्य मानक सही मत थी तेणु ये गृहर एक प्रकार सहमति है जे एभली एक को प्रतिवाद करने केन्द्र सरकार ओडिशा प्रति ओडिशावासी प्रति बेईमानी करसी को प्रतारित करे आईन को सुरक्षा देवा कथा जे आईन रक्षक से केंद्र सरकार आज भक्षक विजु जनता दल सरकार असल चेहरा महानदी को जे राजनीति करिवार जो तांकर नैपथ्य कोलाहल करुथिले कुंभीर कांदणा करुथिले सुप्रीम कोर्ट रे गतकाली सेमाने धरा पड़ जाइछंती एवं ताकू लिभाइबा पई ताकू मेटाइबा पई ताकू चपई देबा पई पुणी थरे सेमाने विधानसभा रे सरकारी दल थैकी हो हल्ला करिकी विधानसभा को अचल कले गतकाली महानदी प्रसंग रे विधानसभा रे माराथन आलोचना परे किछि भी निर्जास बाहरी पारि नथिला आज ट्रिब्यूनल ताती विधानसभा को अचल करथिला तेबे महानदी विवादर समाधान नै ठोस बाट बाहरी पारि नै भुवनेश्वर कैमरा पर्सन भवानी संतोष और सुब्रकांत सह शांतिभूषण मिश्र अरिंदम दास और हरिहर चांद रिपोर्ट ओटीवी महानदी ट्रिब्यूनल गठन को नहीं बाद बिवाद भितर बड़ प्रश्न होउछि काहे कि बदलिला केन्द्र सरकार को आभिमुख्य
ପ୍ରଥମରୁ ହଁ କହି ପରେ ମନା କରିବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ ସୁପ୍ରିମକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ କ'ଣ ଆଧାର ଦର୍ଶାଇଛି? କେନ୍ଦ୍ରର ପ୍ରସ୍ତାବିତ ଏକକ ଟ୍ରିବ୍ୟୁନାଲ ଓଡ଼ିଶାର ଦାବିରେ ବାଧା ସୃଷ୍ଟି କଲା କି? ଏଭଳି ସ୍ଥିତିରେ ବିବାଦର ସମାଧାନ ପାଇଁ ଆଗକୁ ରାଜ୍ୟ ସରକାରଙ୍କ ପାଖରେ ରାସ୍ତା କ'ଣ ରହିବ ତାକୁ ନେଇ ଦେଖିବା ରିପୋର୍ଟ। एक वर्ष के अंदर ट्रिब्यूनल का गठन होना चाहिए। जिस तरह से जो बातचीत चल रही है उसके बाद सरकार ट्रिब्यूनल का गठन निश्चित रूप से विचार कर रही है। किछ मास पूर्वरु महानदी ट्रिब्यूनल गठन नहीं एहा थिला केंद्र सरकार का आभिमुख्य। एमिति कि संसद रे मध्य ट्रिब्यूनल गठन प्रक्रिया नहीं अनतरका प्रश्नर उत्तर रखिथिले तत्कालीन केंद्र जलसंपद राष्ट्रमंत्री संजीव बालियान। बुझामणा द्वारा महानदी विवादर समाधान होइपरि नथिबारु ट्रिब्यूनल गठन नै केन्द्र निष्पत्ति नेछि। एपरिकि कैबिनेट चिठा नोट भी प्रस्तुत होइसारिथिबा दर्शा जायथिला। सुप्रीम कोर्ट रे मध्य केन्द्र सरकार ए कथाकु दोहराइथिले। तेबे सबु प्रतिश्रुति परे मध्य हठात काहेकि बदलिगला केन्द्रर आभिमुख्य। एभुलि स्थितिरे राज्य सरकार पूर्णि सुप्रीम कोर्टर द्वार ठक ठक करि पारन्ति। जेहेतु छत्तीसगढ़ राज्य सरकार आगु 8-9 मास परे साधारण निर्वाचन अछि ବା ତାଙ୍କ ଏମ୍ଏଲ୍ଏ ଇଲେକ୍ସନ୍ଟା ଅଛି, କେଉଁଠୁ ନା କେଉଁଠି ଛତିଶଗଡ଼ ସରକାରଙ୍କୁ ବେଲ୍ ଆଉଟ୍ କରିବା ପାଇଁ କେନ୍ଦ୍ର ସରକାରଙ୍କ ଏଇଟା ଯୋଜନା ବା ଏଇଟା ଷଡ଼ଯନ୍ତ୍ର। ସେ ଆଫିଡେଭିଟ୍ରେ କୌଣସିଟେ ସେ ଏଇ କଥା କହିନାହାନ୍ତି କି ଟ୍ରିବ୍ୟୁନାଲ୍ ଗଠନ କରାଯିବ ନାହିଁ। ସେଥିରେ ସେ ଖାଲି ଗୋଟେ କଥା କହିଛନ୍ତି କି ଯେଉଁ ଟ୍ରିବ୍ୟୁନାଲ୍ ଗଠନ କରିବା ପାଇଁ ବର୍ତ୍ତମାନ ଉଦ୍ୟମ ହେଉଛି, ନୂଆ ଆକ୍ଟଟା ଯେଉଁ କରାଯାଉଛି ସେ ନୂଆ ଆକ୍ଟ ଅନୁଯାୟୀ ସେ କରାଯିବା ଦରକାର। କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଦାଖଲ କରିଥିବା ଏ ହେଉଛି ସତ୍ୟପାଠର ନକଲ। ସମୁଦାୟ 274 ପୃଷ୍ଠାର ସତ୍ୟପାଠ ଦର୍ଶାଯାଇଛି ଓଡ଼ିଶା ସରକାର ବିବାଦର ସମାଧାନ ପାଇଁ କୌଣସି ପ୍ରକାର ସହଯୋଗ କଲେ ନାହିଁ, ବରଂ ଛତିଶଗଡ଼ ସବୁ ପ୍ରକାର ତଥ୍ୟ ଦେଇ ସହଯୋଗ କରିଛି। ପ୍ରକଳ୍ପ ଦ୍ୱାରା ଓଡ଼ିଶାର କ'ଣ କ୍ଷତି ହେବ ସେ ନେଇ ବି ତଥ୍ୟ ପ୍ରମାଣ ଦେଇପାରିନାହିଁ ଓଡ଼ିଶା। ତେବେ 1983ରେ ଓଡ଼ିଶା ସହ ମଧ୍ୟପ୍ରଦେଶର ବୁଝାମଣା ଅନୁଯାୟୀ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଗଠନ ଉପରେ ଗୁରୁତ୍ୱ ଦେବା ସହ ଟ୍ରିବ୍ୟୁନାଲ ନୁହେଁ ବୁଝାମଣା ଦ୍ୱାରା ବିବାଦର ସମାଧାନ ହୋଇପାରିବ ବୋଲି କେନ୍ଦ୍ର ସତ୍ୟପାଠରେ ଗୁରୁତ୍ୱ ଦେଇଛି। ତେବେ ଆନ୍ତଃରାଜ୍ୟ ନଦୀ ଜଳ ବିବାଦ ସଂଶୋଧନ ବିଲ୍ ପାର୍ଲାମେଣ୍ଟରେ ଆଗତ ହୋଇସାରିଛି, ଯେଉଁଥିରେ ମହାନଦୀ ବିବାଦ ଭଳି ଅଲଗା ଟ୍ରିବ୍ୟୁନାଲ ବଦଳରେ ଏକକ ଟ୍ରିବ୍ୟୁନାଲ ଗଠନ ହେବାର ପ୍ରସ୍ତାବ ରହିଥିବା ବେଳେ ରାଜ୍ୟ ସରକାରଙ୍କ ଦାବିରେ ଯଥାର୍ଥତା ନଥିବା କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ ଦର୍ଶାଇଛି। ଜଣେ ରାଜ୍ୟ ସରକାର ଟ୍ରିବ୍ୟୁନାଲ ପାଇଁ ଲେଖିଲେ କେନ୍ଦ୍ର ସରକାର ତାଙ୍କୁ ରିଫ୍ୟୁଜ୍ କରିଦେବେ ସେମିତି କୌଣସି ଅଧିକାର ନାହିଁ। ଯେତେବେଳେ ଏକକ ଟ୍ରିବ୍ୟୁନାଲର ଆଇନ ହେବାକୁ ଯାଉଛି ସେ ସମୟ ପର୍ଯ୍ୟନ୍ତ କୌଣସି ମତେ ଟାଳଟୁଳ କରି କେନ୍ଦ୍ର ସରକାର ଘୁଞ୍ଚେଇ ଦେବେ। ତେବେ ଛତିଶଗଡ଼ର ସବୁ ଯୁକ୍ତିକୁ ଠିକ୍ ଓ ଓଡ଼ିଶାର ଆଭିମୁଖ୍ୟକୁ ଅଯୌକ୍ତିକ ଦର୍ଶାଉଥିବା ଏ ସତ୍ୟପାଠ ନୂଆ ବିବାଦ ଠିଆ କରିଛି ଆଉ ତା ଭିତରେ ଅନ୍ଧାରକୁ ଠେଲି ହୋଇଯାଇଛି ମହାନଦୀ ବିବାଦର ସମାଧାନ। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ ଓଟିଭି। ପରବର୍ତ୍ତୀ ଖବରକୁ ବଢୁଛି ବ୍ରାହ୍ମଣୀ ବ୍ରିଜ୍ କଳି। ଗଡ଼କରୀଙ୍କୁ ଚିଠି ଲେଖି ନବୀନ ପ୍ରତିବାଦ ଜଣାଇବା ପରେ ଜଙ୍ଗଲ ଜମି ଅନୁମତିକୁ ନେଇ ପୁଣି ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। ବ୍ରିଜ୍ ହେବାକୁ ଥିବା ପ୍ରକଳ୍ପ ଅଞ୍ଚଳରେ 4.85 କିଲୋମିଟର ଜଙ୍ଗଲ ଜମି ଆସୁଥିବା ନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷ କହିବା ପରେ ସରକାର ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି ବିଜେପି। ବିଜେଡି ବି ଜବାବ ରଖି କହିଛି କେନ୍ଦ୍ର ଜଙ୍ଗଲ ଓ ପରିବେଶ ବିଭାଗର ଗାଇଡ୍ଲାଇନ୍ସ ଅନୁସାରେ ଜଙ୍ଗଲ ଅନୁମତି ନ ମିଳିଲେ ବି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ ଅଣ ଜଙ୍ଗଲ ଜମିରେ ନିର୍ମାଣ ଆରମ୍ଭ କରିବାରେ କୌଣସି ଅସୁବିଧା ନାହିଁ। ଏ ହେଉଛି ପ୍ରସ୍ତାବିତ ବ୍ରାହ୍ମଣୀ ଦ୍ୱିତୀୟ ସେତୁର ସ୍ଥାନ ବାଲୁଘାଟ। ପାଣି ଭିତରେ ମେସିନ୍ ସାହାଯ୍ୟରେ ଚାଲିଛି ମାଟି ପରୀକ୍ଷଣ। କିଛି ଦିନ ନିରବତା ପରେ ଜୋରଦାର ହୋଇଛି ସେତୁ ନିର୍ମାଣ ପାଇଁ ପ୍ରାରମ୍ଭିକ କାମ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏହି କାମ ହାତକୁ ନେଇଛନ୍ତି। 473 ମିଟର ଲମ୍ବର ସେତୁ ନିର୍ମାଣ ପାଇଁ ଶୁଭ ଦେଇଥିଲେ କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ତେବେ ପ୍ରସ୍ତାବିତ ସେତୁକୁ ନେଇ ବିବାଦ ତେଜିଛି। ମୁଖ୍ୟମନ୍ତ୍ରୀଙ୍କ ଗତକାଲିର ଚିଠି ପରେ ଆଜି ସାମ୍ବାଦିକ ସମ୍ମିଳନୀରେ ବିଜେପି କହିଛି ଜାତୀୟ ରାଜପଥ କର୍ତ୍ତୃପକ୍ଷ ଦେଇଥିବା ତଥ୍ୟ ଅନୁସାରେ ବୀରମିତ୍ରପୁରରୁ ବ୍ରାହ୍ମଣୀ ଏଣ୍ଡ ସେକ୍ସନ୍ ପ୍ରକଳ୍ପରେ 29.1 କିଲୋମିଟର ରାସ୍ତା ରହିଛି, ଯାହା ମଧ୍ୟରେ ବ୍ରାହ୍ମଣୀ ବ୍ରିଜ୍ ବି କରାଯିବ। ତେବେ ସମୁଦାୟ ପ୍ରକଳ୍ପରେ 4.85 କିଲୋମିଟର ଜଙ୍ଗଲ ଜମି ଥିବାବେଳେ ରାଜ୍ୟ ଜଙ୍ଗଲ ବିଭାଗ ଆବଶ୍ୟକ ଅନୁମତି ଦେଇନାହିଁ। ଦଳ ଏକଥା ବି କହିଛି ଯେ କେନ୍ଦ୍ରର ଗାଇଡ୍ଲାଇନ୍ ଅନୁସାରେ ପ୍ରକଳ୍ପ ପାଇଁ 90% ଜମି ଅଧିଗ୍ରହଣ ନହେଲେ କାମ ଆରମ୍ଭ କରିବା ସମ୍ଭବ ନୁହେଁ। 4.85 ଫରେଷ୍ଟ କ୍ଲିୟରେନ୍ସ ନ ମିଳିଲା ପର୍ଯ୍ୟନ୍ତ, ଲ୍ୟାଣ୍ଡ ଆକ୍ୱିଜିସନ୍ ନହେଲା ପର୍ଯ୍ୟନ୍ତ ବ୍ରିଜ୍ର କାମ ବି ଆରମ୍ଭ ହୋଇପାରିବ ନାହିଁ। କାରଣ ଇଏ ହେଉଛି ସିଙ୍ଗଲ ଟେଣ୍ଡର ଏବଂ ସିଙ୍ଗଲ ପ୍ରୋଜେକ୍ଟରେ ଅନ୍ତର୍ଭୁକ୍ତ ପ୍ୟାକେଜ୍ ଭିତର ବ୍ରିଜ୍।
ଏ ପ୍ରସଙ୍ଗକୁ ନେଇ ବିଜେପି ରାଉରକେଲା ଶାଖା ବିକ୍ଷୋଭ ପ୍ରଦର୍ଶନ କରିବା ସହ ପାନପୋଷ୍ଟ ଛକରେ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତଳିକା ଦାହ କରିଛି। ଏପଟେ ବିଜେପିର ଏହି ଅଭିଯୋଗ ନେଇ ବିଜେଡି ମଧ୍ୟ କିଛି ତଥ୍ୟ ରଖି କେନ୍ଦ୍ରକୁ ଟାର୍ଗେଟ୍ କରିଛି। ଦଳ କହିଛି ଜଙ୍ଗଲ ଓ ପରିବେଶ ବିଭାଗ 2013 ପ୍ରସ୍ତୁତ କରିଥିବା ଗାଇଡ୍ଲାଇନ୍ ଅନୁସାରେ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ନିର୍ମାଣ ବେଳେ ଅଣ ଜଙ୍ଗଲ ଜମିରେ ନିର୍ମାଣ କାମ ଆରମ୍ଭ କରିବାରେ କୌଣସି ପ୍ରତିବନ୍ଧକ ନାହିଁ। ବର୍ତ୍ତମାନ ବ୍ରାହ୍ମଣୀ ସେତୁ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ଦ୍ୱିତୀୟ ସେତୁର କାମ ଆରମ୍ଭ ଉପରେ ଜୋର ଦେଇଛନ୍ତି ରାଜ୍ୟ ସରକାର। ସେପଟେ କେନ୍ଦ୍ର ଆଜି ବି କାମ ଆରମ୍ଭ କଲେ ରାଜ୍ୟ ସବୁ ପ୍ରକାର ସହଯୋଗ କରିବେ ବୋଲି ବିଜେଡି କହିଛି। ଯଦି ୟୁଜର୍ ଏଜେନ୍ସି ଚାହିଁବେ ତାଙ୍କର ଯେତିକି ଜାଗା ଆଭେଲେବୁଲ୍ ଅଛି ସେ ସମ୍ପର୍କ ସେ ଜାଗାରେ ସେ କାମ ଆରମ୍ଭ କରିପାରିବେ, ପେଣ୍ଡିଙ୍ଗ ଫରେଷ୍ଟ କ୍ଲିୟରାନ୍ସ ଯେଉଁଟା କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ବିଭାଗ ମନ୍ତ୍ରଣାଳୟର ଯେଉଁ ନୋଟିଫିକେସନ୍ ଅଛି ସେଇ ନୋଟିଫିକେସନ୍ ବଳରେ ସେ କଥା ଆରମ୍ଭ କରାଯାଇପାରିବ। 143 ନମ୍ବର ଜାତୀୟ ରାଜପଥର ବୀରମୁଦ୍ରପୁର ବାରକୋଟ ପର୍ଯ୍ୟନ୍ତ 126 କିଲୋମିଟର ରାସ୍ତାକୁ 6 ଲେନ୍ କରିବା ପ୍ରକଳ୍ପକୁ 3 ଭାଗରେ ବିଭକ୍ତ କରାଯାଇଛି। ତେବେ ପ୍ରଥମ ଭାଗରେ ଯାଉଥିବା ପ୍ରକଳ୍ପରେ ବ୍ରାହ୍ମଣୀ ଉପରେ ଦ୍ୱିତୀୟ ସେତୁକୁ ଗଡ଼କରୀ ଗତ ଜୁଲାଇ ମାସରେ ଶୁଭ ଦେବା ପରେ କାମ ଆରମ୍ଭକୁ ନେଇ ଟଣାଓଟରା ଲାଗି ରହିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି। ଧାନ ଖଳାଠୁ ମଣ୍ଡି ଯାଏ ସମ୍ଭାବ୍ୟ ବର୍ଷାକୁ ନେଇ ଚାଷୀ ଛାନିଆ, ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଥିବାରୁ ହଜି ଯାଇଛି ଚଷା ପୁଅର ନିଦ। ବିଲରେ ପାଚିଲା ଧାନ ଠିଆ ହୋଇଥିବା ବେଳେ ମଣ୍ଡିରେ ଖୋଲା ଆକାଶ ତଳେ ଗଦା ହୋଇଛି ଚାଷୀର ଭାଗ୍ୟ। ଏଫ୍ଏକ୍ୟୁ ଆଳରେ ଅନେକ ସ୍ଥାନରେ ଧାନ ଉଠାଇ ନାହାନ୍ତି ମିଲର। ତେବେ ପୂର୍ବଥର ଭଳି ଏଥର ବି ସରକାର ଶୁଣାଇଛନ୍ତି ଅଭୟବାଣୀ, କହିଛନ୍ତି ଚିନ୍ତା କରିବା ଦରକାର ନାହିଁ, ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଘୋଟି ଆସିଲାଣି ମେଘ, ପବନ ବି ବହିଲାଣି, ଆଉ ମାତ୍ର କେଇ ଘଣ୍ଟା ପରେ ବର୍ଷିବ ମୂଷଳ ଧାରାରେ। ପାଣିପାଗ ବିଭାଗ କହିଛି ଆଜିଠୁ ଦକ୍ଷିଣ ଓଡ଼ିଶାର 4 ଜିଲ୍ଲାରେ ବିକ୍ଷିପ୍ତ ଭାବେ ବର୍ଷା ହେବ। 9 ଏବଂ 10 ତାରିଖରେ ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ସମୟରେ ଉପକୂଳ ଓଡ଼ିଶାରେ ପବନର ସର୍ବାଧିକ ବେଗ ଘଣ୍ଟାକୁ 60 କିଲୋମିଟର ରହିବ। ବିଶେଷ କରି ଆମର ପ୍ରଭାବିତ ହେବେ ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏହି ପକେଟରେ ବର୍ଷାର ପ୍ରଭାବ ଅଧିକ ରହିବ। ଅନ୍ୟଆଡ଼େ ବର୍ଷା ରହିବ କିନ୍ତୁ ଏତେ ମାତ୍ରାରେ ନହୋଇପାରେ। ବର୍ଷା କଥା ଶୁଣି ଚାଷୀ ଛାନିଆ, ବର୍ଷକର ମେହନତକୁ ସାଇତିବା ପାଇଁ ଦିନରାତି ଲାଗି ପଡ଼ିଛନ୍ତି ଜୟପୁର ଉପଖଣ୍ଡର ଚାଷୀ। ମଣ୍ଡିରେ ବିକ୍ରି ଅପେକ୍ଷାରେ ଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନକୁ ତାର୍ପୋଲିନ୍ ଘୋଡ଼ାଇ ସୁରକ୍ଷା ଦେବାକୁ ଉଦ୍ୟମ କରୁଛନ୍ତି। ଗତ 2 ଏଠାରେ ମଣ୍ଡି ଆରମ୍ଭ ହୋଇଗଲାଣି, ଅଥଚ ଧାନ ବିକ୍ରି ହୋଇପାରୁନି। ସର୍ବନିମ୍ନ ମାନ ବା ଏଫ୍ଏକ୍ୟୁର ଆଳ ଦେଖାଇ ଚାଷୀଙ୍କୁ ନାକେଦମ କରୁଛନ୍ତି ମିଲର୍ସ। ଏପଟେ ବର୍ଷା ଯୋଗୁଁ କାଳେ କ୍ଷେତରେ ପଡ଼ି ଧାନ ନଷ୍ଟ ହେବ ସେହି ଭୟରେ ଧାନ କାଟି ଘରକୁ ନେଉଛନ୍ତି ଗଞ୍ଜାମ ଜିଲ୍ଲା ରଙ୍ଗେଲୁଣ୍ଡା ବ୍ଲକ ଅଞ୍ଚଳର ଚାଷୀ। ବର୍ଷା ଯଦି ହୋଇଗଲା ତାଙ୍କ ପାଇଁ ଏବେ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିବ, ଆମ ପାଇଁ ପୁରାପୁରି ଭାବରେ ଗୋଟେ କଳା ଦିନ ଆସିଯିବ, ତେଣୁ ବର୍ଷା ପାଇଁ ଆମେ ନିରାଶ ଏବଂ ହତାଶ ହୋଇକି ଉପସ୍ଥିତ ହୋଇଛୁ। ଧାନର ଯେଉଁ ଏଫ୍ଏକ୍ୟୁ ମାପଦଣ୍ଡ ଅଛି ସେ ମାପଦଣ୍ଡକୁ ସରକାରଙ୍କ ତରଫରୁ କିଛି କୋହଳ କରାଯାଉ, ଯଦି କୋହଳ କରିବେ ତାହେଲେ ଧାନ ମଣ୍ଡିରେ ଧାନ ଯିବ ଆଉ ଚାଷୀ ଭାଇମାନେ ଆମର ଉପକୃତ ହୋଇପାରିବେ। ସେପଟେ ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଚାଷୀଙ୍କୁ ପୂର୍ବରୁ ସତର୍କ କରିଦିଆଯାଇଛି, ସମସ୍ତ ପ୍ରତିକୂଳ ସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଆମେ ଆଶା କରୁଛୁ ଯେଉଁ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି ତାକୁ ସମସ୍ତଙ୍କ ଠାରେ ପହଞ୍ଚାଇ ଦିଆଯାଇଛି ଏବଂ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରାଯାଉଛି, ଏହାକୁ କିଭଳି ଭାବରେ ଆମେ ମିଟିଗେଟ୍ କରିପାରିବା। ଚାଷୀମାନଙ୍କ ପାଇଁ ତ ସତର୍କ ସୂଚନା ଆଗରୁ ଜାରି କରାଯାଇଛି, ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ କରାଯାଇଛି, ତେଣୁ କେହି ଭୟଭୀତ କିଛି ହେବାର ନାହିଁ, ସରକାର ସମୂହ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଜୟପୁର ଟି ଗୌରୀଶଙ୍କର, ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକ, ଭୁବନେଶ୍ୱର ନିରଞ୍ଜନ ରେଡ୍ଡି ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। ଧାରଣା ଓ ବିବାହ ପ୍ରୋସେସନ୍ ପାଇଁ ଫି ଆଦାୟ ପ୍ରସଙ୍ଗକୁ ନେଇ ମେୟର ଓ ବିଏମ୍ସି କମିଶନରଙ୍କ ମଧ୍ୟରେ ଭିନ୍ନ ମତ। ଲୋୟର ବିଏମ୍ଜିରେ ଧାରଣା ଓ ବିକ୍ଷୋଭ କଲେ ଦୈନିକ ସର୍ବନିମ୍ନ 500 ଫି ଆଦାୟ ସହ ବାହାଘର ପ୍ରୋସେସନ୍ ବାବଦକୁ ମଧ୍ୟ 5,000 ଶୁଳ୍କ ଆଦାୟ ପ୍ରସ୍ତାବ ରହିଥିବା ମେୟର ସୂଚନା ଦେଇଥିଲେ। ତେବେ ଏମିତି କିଛି ନିଷ୍ପତ୍ତି ହୋଇନଥିବା ଆଜି କହିଛନ୍ତି ବିଏମ୍ସି କମିଶନର କ୍ରିଷନ କୁମାର। କମିଶନରଙ୍କ ଏହି ସୂଚନା ପରେ ଗୋଟିଏ ସଂସ୍ଥାର ଦୁଇ ମୁଖ୍ୟଙ୍କ ମଧ୍ୟରେ ତାଳମେଲ ନଥିବା ପଦାରେ ପଡ଼ିଛି। ଗତକାଲି ମେୟରଙ୍କ ଘୋଷଣା ପରେ ଆଜି ବିଜେପି ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା, ସେହିଭଳି ନିଷ୍ପତ୍ତିକୁ ଆନ୍ଦୋଳନକାରୀମାନେ ମଧ୍ୟ ବିରୋଧ କରିଥିଲେ। ଯେ ଆମେ ଯେତେବେଳେ ଯେଉଁ ଧାରଣାସ୍ଥଳରେ ଯେଉଁମାନେ ବସୁଛନ୍ତି ବିଏମ୍ସିରୁ ମଧ୍ୟ ନେଉଛନ୍ତି ପରମିସନ, ଏ 500 ଲୋକ 1,000 ଥିଲା, ଆଜି ଆମେ ଦେଖିଛୁ 500 ଅଧିକା ଲୋକ ହେଲା, ଆଉ 5,000 ଲେଖେ ଦେବା ପଡ଼େ, କାରଣ ଆମକୁ ପରିମଳ ପାଇଁ ଅଧିକା ସଂଖ୍ୟାର ଲୋକ ଆଡିକେଟ୍ କରିବାକୁ ପଡ଼ିବ। ବାହାଘର ମଣ୍ଡପ ଅଛି କିମ୍ବା ଯେଉଁ ପ୍ରସେସନ୍ ଯାଉଛି ଆମେ ସେଥିରେ ମଧ୍ୟ ପରିମଳର ଯେଉଁ ସଫେଇ କରିବା ପାଇଁ
ଆଜିଠାରୁ ନିୟମ ହେଇଛି ଆମଠୁ ବିଏମ୍ସିଠୁ ପରମିସନ୍ ନେବେ ଏବଂ 5,000 ଟଙ୍କା ସେମାନଙ୍କୁ ମଧ୍ୟ ଦେବାକୁ ହିଁ ପଡ଼ିବ। ଏପର୍ଯ୍ୟନ୍ତ କିଛି ନୋଟିଫିକେସନ୍ ହେଇନାହିଁ କି କିଛି ଟ୍ୟାକ୍ସ କୋନ୍ ଦେବାକୁ ପଡ଼ିବ, କେତେ ଟଙ୍କା କୋନ୍ ଦେବାକୁ ପଡ଼ିବ ସେମିତି କିଛି ନାହିଁ। ପ୍ଲାଷ୍ଟିକ୍ ୱେଷ୍ଟ କମ୍ରୁ କମ୍ ୟୁଜ୍ କରିବେ, କମ୍ରୁ କମ୍ ବ୍ୟବହାର କରିବେ ଆମର ସହରରେ। ଆମର ଏଇ ଲାଇଟ୍ରେ ଆମେ ରିକ୍ୱେଷ୍ଟ କରୁଛୁ କି ଗୋଟେ ଆଡ଼ଭାଇଜରି ସେମାନେ ଦିଅନ୍ତୁ। ଆମେ କିଛି କର ଲଗାଇବାର ଅଛି, ସେ କରିବାର ଅଛି, ସେହି ହିସାବରେ କିଛି ଫାଇନାଲ୍ ନିଷ୍ପତ୍ତି ହେଇନାହିଁ ଏପର୍ଯ୍ୟନ୍ତ। ଏପଟେ ଆନ୍ଦୋଳନ ବେଳେ ସରକାରୀ କି ବେସରକାରୀ ସମ୍ପତ୍ତି ନଷ୍ଟ କଲେ ଏଣିକି ଫାଇନ୍ ଆଦାୟ କରିବ କମିଶନରେଟ୍ ପୋଲିସ। ସେହିପରି ଧାରଣା ଏବଂ ଶୋଭାଯାତ୍ରା ବେଳେ ଶୃଙ୍ଖଳା ରକ୍ଷା ଲାଗି ସମ୍ପୃକ୍ତ ଅନୁଷ୍ଠାନ ବା ବ୍ୟକ୍ତିବିଶେଷକୁ ବଣ୍ଡ ସାଇନ୍ କରିବାକୁ ପଡ଼ିବ। ଏଥିରେ ବ୍ୟତିକ୍ରମ ଘଟିଲେ ଏବଂ ହିଂସାକାଣ୍ଡ ଘଟି ସମ୍ପତ୍ତି ନଷ୍ଟ ହେଲେ ସମ୍ପୃକ୍ତ ଅନୁଷ୍ଠାନଠାରୁ କ୍ଷତିପୂରଣ ବାବଦକୁ ଜରିମାନା ଆଦାୟ କରାଯିବ। ଏନେଇ ଆଜି ପୋଲିସ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଆସନ୍ତା ଜାନୁଆରୀ 1 ଏହା କାର୍ଯ୍ୟକାରୀ ହେବ। ବଢ଼ିପାରେ ବ୍ୟାଙ୍କ ଆକାଉଣ୍ଟ ଏବଂ ଅନ୍ୟାନ୍ୟ ସରକାରୀ ସେବା ସହ ଆଧାର ଲିଙ୍କ୍ ସଂଯୋଗର ସମୟ ଅବଧି 31 ମାର୍ଚ୍ଚ ଏହି ସମୟସୀମା ବଢ଼ାଯିବ ବୋଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଜଣାଇଛନ୍ତି। ତେବେ ଯାହାର ଆଧାର କାର୍ଡ ନାହିଁ ସେମାନଙ୍କ କ୍ଷେତ୍ରରେ ବର୍ଦ୍ଧିତ ଅବଧି ଲାଗୁ ହେବ। ଅନ୍ୟପକ୍ଷରେ ଆଧାର ସଂଯୋଗୀକରଣକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନ ଉପରେ ଆସନ୍ତା ସପ୍ତାହରେ କୋର୍ଟ ଶୁଣାଣି କରିବେ। ଉପଭୋକ୍ତାଙ୍କୁ ଆଶ୍ୱସ୍ତି, ବ୍ୟାଙ୍କ ଆକାଉଣ୍ଟ ଏବଂ ଅନ୍ୟାନ୍ୟ ସରକାରୀ ସେବା ସହ ଆଧାର ଲିଙ୍କ୍ ସଂଯୋଗର ସମୟସୀମା 31 ଡିସେମ୍ବର ମାର୍ଚ୍ଚ 31 ଯାଏଁ ବଢ଼ାଯିବ। ଆଜି ସୁପ୍ରିମକୋର୍ଟକୁ ଏହା ଜଣାଇଛନ୍ତି କେନ୍ଦ୍ର ସରକାର। ତେବେ ଏହା କେବଳ ସେମାନଙ୍କ କ୍ଷେତ୍ରରେ ଲାଗୁ ହେବ ଯେଉଁମାନେ ଏ ଯାଏଁ ଆଧାର କାର୍ଡ କରିନାହାନ୍ତି। ଏନେଇ ଆସନ୍ତାକାଲି ଅଧିସୂଚନା ଜାରି ହେବ ବୋଲି କେନ୍ଦ୍ର ସରକାର କୋର୍ଟଙ୍କୁ ଜଣାଇଛନ୍ତି। ତେବେ ମୋବାଇଲ ନମ୍ବର ସହ ଆଧାର ଲିଙ୍କର ଡେଡ୍ଲାଇନ୍ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିର୍ଦ୍ଧାରିତ ତାରିଖ 6 ଫେବୃଆରୀ ଆଉ ବୃଦ୍ଧି କରାଯିବ ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ବ୍ୟାଙ୍କ ଆକାଉଣ୍ଟ, ମୋବାଇଲ ଏବଂ ଅନ୍ୟାନ୍ୟ ସରକାରୀ ଯୋଜନାରେ ଆଧାର ଲିଙ୍କ ବାଧ୍ୟତାମୂଳକ କରିବା ବିରୋଧରେ କିଛି ସମାଜସେବୀ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏହା ବ୍ୟକ୍ତିଗତ ଗୋପନୀୟତା ଅଧିକାରର ଉଲ୍ଲଂଘନ କରୁଥିବା ଏବଂ ଆଧାରକୁ ବ୍ୟାଙ୍କ ଏବଂ ମୋବାଇଲ ନମ୍ବର ସହ ଯୋଡ଼ିବା ଦ୍ୱାରା ତା'ର ଅପବ୍ୟବହାର ହେବା ଆଶଙ୍କା କରି ଆବେଦନକାରୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେଣୁ ଆଧାର ସଂଯୋଗୀକରଣ ଉପରେ ଅନ୍ତରୀଣ ଆଦେଶ ଦେବାକୁ ଆବେଦନକାରୀଙ୍କ ଓକିଲ କୋର୍ଟଙ୍କୁ ନିବେଦନ କରିଥିଲେ। ଆସନ୍ତା ସପ୍ତାହରେ କୋର୍ଟ ଏହି ଆବେଦନ ଉପରେ ଶୁଣାଣି କରିବେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ବ୍ୟୁରୋ ରିପୋର୍ଟ, ଓଟିଭି। ସେପଟେ ରାଜ୍ୟର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଆଧାର ଲିଙ୍କ 31 ଡିସେମ୍ବର 2017 ସୁଦ୍ଧା କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀଙ୍କ ଆଧାର କାର୍ଡ କରିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ଆଜି ବିଧାନସଭାରେ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର। ବିଧାୟକ ଚନ୍ଦ୍ରଶେଖର ମାଝୀଙ୍କ ଏକ ପ୍ରଶ୍ନର ଉତ୍ତରରେ ସେ ଏହା କହିଛନ୍ତି। ନିଜ ବୟାନରେ ଅଟଳ ଦାମ, ଜୟରାଜଗୁରୁଙ୍କୁ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବୋଲି ମୁଖ୍ୟମନ୍ତ୍ରୀ କେମିତି କହିଲେ ତାଙ୍କୁ ପଚାରି ସାମ୍ବାଦିକଙ୍କ ପ୍ରଶ୍ନରେ କହିଛନ୍ତି ମନ୍ତ୍ରୀ ଦାମୋଦର ରାଉତ। ତେବେ ଜୟରାଜଗୁରୁଙ୍କୁ ସେ କେଉଁଠାରେ ନିନ୍ଦା କରିନଥିବା କହିଛନ୍ତି ଦାମ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସମାଲୋଚନାର ଜବାବ ଦେଇ 1804 ବଦଳରେ 1817କୁ ନେଇ କେମିତି ପୂର୍ତ୍ତି ପାଳିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏନେଇ ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଜୟରାଜଗୁରୁ ହେଉଛନ୍ତି ଭାରତର ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶହୀଦ। ଏହା ଉପରେ ଅଧିକ ତଥ୍ୟଭିତ୍ତିକ ଗବେଷଣା କରାଯାଉ ବୋଲି କହିଛନ୍ତି ଗଜପତି ମହାରାଜ ଦିବ୍ୟ ସିଂ ଦେବ। ଖୋର୍ଦ୍ଧାଠାରେ ଆୟୋଜିତ ଜୟରାଜଗୁରୁ ବଳିଦାନ ଦିବସ ସମାରୋହରେ ଗଜପତି ଏହି ମତ ଦେଇଛନ୍ତି। ଯେ ମୁଖ୍ୟମନ୍ତ୍ରୀ ପଚାରିଲେନି ଯେ କୋଉଠୁ ଆପଣ ଆଣିଲେ କ'ଣ କଲେ, ମୋତେ କାହିଁ ପଚାରୁଛ? ଜୟରାଜଗୁରୁ ତ ମୁଁ ତ ନିନ୍ଦା କରିନି, ମୋ କହିବା କଥା ଜୟରାଜଗୁରୁର ଆନ୍ଦୋଳନ ବ୍ରିଟିଶ ଶାସନକୁ ଦେଶରୁ ତଡ଼ିବା ପାଇଁ ନୁହଁ, ତାଙ୍କର ଗୋଟେ ଲିମିଟେଡ୍ ପର୍ପଜ୍ ଥିଲା 4 ପ୍ରଗଣା ଫେରାଇ ଆଣିବା ପାଇଁ। ଏଇଟା ଗବେଷକମାନେ ଦେଖନ୍ତୁ, କିନ୍ତୁ ପାଇକ ବିଦ୍ରୋହ ହେଇଛି ଏବଂ 1804 ଆରମ୍ଭ ହେଇଛି। ଜୟରାଜଗୁରୁ ପ୍ରଥମ ଶହୀଦ ହେଇଥିଲେ ସେ ପାଇକ ବିଦ୍ରୋହରେ, ତେଣୁ ୟାର କ'ଣ ଭୂମିକା, ୟାର ସ୍ୱରୂପ କ'ଣ ଥିଲା, ୟାକୁ କ'ଣ ସ୍ଥାନ ଦିଆହେଇପାରିବ, ଏଇଟା ଗବେଷକମାନେ ତାଙ୍କର ଅନୁସନ୍ଧାନ କରିକି ଉପସ୍ଥାପନା କରନ୍ତି। ଦେଶରେ ଖୁବ୍ ଶୀଘ୍ର ପ୍ରିପେଡ୍ ମିଟର ସେବା ଆରମ୍ଭ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ବିଦ୍ୟୁତ୍ ଉପଭୋକ୍ତାମାନେ ଆଗ ରିଚାର୍ଜ କରିବା ପରେ ବିଦ୍ୟୁତ୍ ବ୍ୟବହାର କରିବେ। ଏନେଇ ସବୁ ରାଜ୍ୟର ଶକ୍ତିମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଶକ୍ତିମନ୍ତ୍ରୀ। ଏଥିସହ କେନ୍ଦ୍ର ସରକାର ସୌଭାଗ୍ୟ ଯୋଜନାରେ ସବୁ ପରିବାରକୁ ବିଦ୍ୟୁତ୍ ସେବା ଯୋଗାଣ ନେଇ ରାଜ୍ୟ ଶକ୍ତିମନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଭଳି ରୁରାଲ ଇଲେକ୍ଟ୍ରିସିଆନ୍ ହେବ, ପ୍ରତି ହାଉସହୋଲ୍ଡ ଇଲେକ୍ଟ୍ରି ପାଇବେ, ସେ ବିଷୟରେ ଆଲୋଚନା ହେଉଥିଲା। ଆମ ରାଜ୍ୟରେ ଆମର ପ୍ରାୟ ସବୁ ଭିଲେଜ୍କୁ, ଅନ୍ ଇଲେକ୍ଟ୍ରିଫାଇଡ଼୍ ଭିଲେଜ୍କୁ ପ୍ରାୟ ଏଇ ଡିସେମ୍ବର ମାସ ଭିତରେ ସରିବ। ହଁ, ପ୍ରିପେଡ଼୍ ମିଟର ମଧ୍ୟରେ ଆଜି ଆଲୋଚନା ହେଇଛି ପ୍ରିପେଡ଼୍ ମିଟର ସବୁବେଳେ ଲଗାଇବା ପାଇଁ। ଆମେ କହିଛୁ ଯେ ଯେତେ ଆମେ ବର୍ତ୍ତମାନ ଯେଉଁ ସ୍କିମ୍ ହେଉଛି ସୌଭାଗ୍ୟ ସ୍କିମ୍, ଅନ୍ୟାନ୍ୟ ସ୍କିମ୍ ହେଉଛି, ସେଥିରେ ପ୍ରିପେଡ଼୍ ମିଟର ଲଗାଯାଉ।
ବାଘଙ୍କୁ ଜାଗା ଦେବା ପାଇଁ ଭିଟାମାଟି ଛାଡ଼ିଲା ମଣିଷ। ସାତକୋଶିଆ ଅଭୟାରଣ୍ୟରେ ମହାବଳ ବଂଶ ବିସ୍ତାର ଲାଗି ସରକାରଙ୍କର ଯୋଜନା ମୁତାବକ କୋର୍ ଏରିଆରେ ଥିବା ରାଇଗଡ଼ା ଗାଁରୁ 5 କିଲୋମିଟର ଦୂରରେ ଥିବା ଅନ୍ୟ ଏକ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା ହୋଇଛି, ହେଲେ ଏସବୁ ସୁବିଧା ସେମାନଙ୍କ ବିସ୍ଥାପନର ଦୁଃଖକୁ କେତେ ବୁଝାଇଛି ଗ୍ରାଉଣ୍ଡ ଜିରୋରୁ ଦେଖିବା ଏ ରିପୋର୍ଟ। ଠିକଣା ବଦଳିବାର ସମୟ। ପଛରେ ଭିଟାମାଟି, ଲୁହ ଲହୁ ଦେଇ ଗଢ଼ିଥିବା ଘରଦ୍ୱାର, ଲହଡ଼ି ଭାଙ୍ଗୁଥିବା ସୁନାର ଫସଲ, ବାପା ଗୋସେବାପଙ୍କ ସ୍ମୃତି, ସବୁକିଛିକୁ ପିଠି କରି ନୂଆ ଠିକଣାକୁ ଆଗକୁ ବଢ଼ୁଥିଲା ଗାଡ଼ି, ତା ସାଙ୍ଗକୁ ଭଙ୍ଗା ମନ ହୃଦୟ। ରାଇଗଡ଼ା ଗାଁରୁ ନୂଆ ରାଇଗଡ଼ା, ଏଠି ସବୁ ନୂଆ ନୂଆ, ନୂଆ ଘର, ପାଣି, ବିଜୁଳି। ସବୁକିଛି ନୂଆ ନୂଆ, ହେଲେ ଏଠି ସେ ଶାନ୍ତି ଭରସା ଖୋଜି ପାଉନାହାନ୍ତି ବିସ୍ଥାପିତ। ଏଇ ଯେଉଁ ଚାପରେ ଭଲ ଘର ବୋଲି ଆମେ କହିବୁ, ଏଇଟା ଆଜ୍ଞା ଶାନ୍ତି ହେଇପାରିବ। ଆଜ୍ଞା ଆପଣ ସେଠି ଯେଉଁ କହୁଛନ୍ତି, ସେଠି ଯଦି ଲଙ୍କା ଗଛଟେ ଆମେ କରିଛୁ, ଲଙ୍କା ଗଛଟେ ଖାଉଥିଲୁ, ଏଠି କିଛି ହେବନି। ସାତକୋଶିଆ ଅଭୟାରଣ୍ୟରେ ବାଘଙ୍କୁ ଜାଗା ଦେବା ପାଇଁ କୋର୍ ଏରିଆରୁ 5 କିଲୋମିଟର ଦୂରକୁ ବିସ୍ଥାପିତ ହୋଇଛନ୍ତି ରାଇଗଡ଼ା ଗାଁର 33 ପରିବାର। ସେମାନଙ୍କୁ ଏବେ ଏଇଠି ଅସ୍ଥାୟୀ କ୍ୟାମ୍ପରେ ରଖାଯାଇଛି। ପ୍ରତି ପରିବାରକୁ ଜମି ବାବଦକୁ 10 ଲକ୍ଷ ଟଙ୍କା, ରହିବା ପାଇଁ 4 ଡିସିମିଲ୍ ଜାଗା, ବିଜୁ ପକ୍କା ଘର ଭଳି ସବୁ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ। ହେଲେ ଏତେ ସବୁ ସତ୍ତ୍ୱେ ବି ନିଜ ଭବିଷ୍ୟତକୁ ନେଇ ସନ୍ଦିହାନ ବିସ୍ଥାପିତ। ଆମେ ଭିଟାମାଟି ଛାଡ଼ି ଦେଇକି ଆସିଲୁ ନାହିଁ, ଆମ ଫସଲ ବାଡ଼ି ସବୁ ପଡ଼ିଛି ବାହାରେ, ସବୁ ବାହାରେ ପଡ଼ିଛି, ଆମେ କ'ଣ କରିବୁ? ଆମେ ଆମକୁ ବୁଦ୍ଧି ବାଟ କିଛି ତ ଶୁଣୁ। ଟେମ୍ପୋରାରି ଯେଉଁ ରହିବା କଥା, ଯେତିକି ଆରେଞ୍ଜମେଣ୍ଟ କରିବା କଥା, ତାକୁ ଆମେ ଭଲ ଭାବରେ କରିଛୁ। ସମସ୍ତଙ୍କ ପାଇଁ 135 ବର୍ଗ ଫୁଟ୍ର ଗୋଟେ ଗୋଟିଏ ରୁମ୍ ଦିଆହେଇଛି ଘର। ତାଙ୍କର ଲାଇଭଲିହୁଡ଼୍ ମଧ୍ୟ ଆମେ ସବୁ ଗୁରୁତ୍ୱ ଦେଉଛୁ, ଏବଂ ଏଣ୍ଟାୟାର ସେ ନୂଆ ଗାଁ ଯାକେ ଏଣ୍ଟାୟାର ରୋଡ଼୍ଟା ମଧ୍ୟ ଆମେ ତିଆରି କରୁଛୁ, ଏବଂ ତା ପାଇଁ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ଫଣ୍ଡ ସାଙ୍କ୍ସନ୍ କରିଛି। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ମହାବଳର ବଂଶ ବିସ୍ତାର ପାଇଁ ପର୍ଯ୍ୟାୟକ୍ରମେ 6 ମହାବଳ ଆଣିବା ଲାଗି ଯୋଜନା ହୋଇଛି। ପ୍ରଥମ ପର୍ଯ୍ୟାୟରେ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ମଧ୍ୟପ୍ରଦେଶରୁ 2 ମହାବଳ ଅଣାଯିବ, ଆଉ ସେଥିପାଇଁ ରାଇଗଡ଼ା ବାସିନ୍ଦାଙ୍କ ଭଳି କୋର୍ ଏରିଆରେ ଥିବା ଆଉ 4 ଗାଁ ଲୋକେ ବିସ୍ଥାପିତ ହେବେ। ଖୁବ୍ ଶୀଘ୍ର ସେମାନଙ୍କୁ ଜମି ସହ ସ୍ଥାୟୀ ଘର ଏବଂ କିଭଳି ସରକାରୀ ସୁବିଧା ସୁଯୋଗ ପ୍ରଦାନ କରାଯିବ ସେ ନେଇ ମିଳିଛି ପ୍ରତିଶ୍ରୁତି। ଏବେ ଦେଖିବାର କଥା ପ୍ରତିଶ୍ରୁତି କେବେ ହେଉଛି ପୂରଣ, ଆଉ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ବିସ୍ଥାପିତ ହେବାକୁ ଥିବା ଅନ୍ୟ ଗ୍ରାମବାସୀମାନେ ଏହାଦ୍ୱାରା କିଭଳି ହେଉଛନ୍ତି ପ୍ରଭାବିତ। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି। ପୁଣି ଚର୍ଚ୍ଚାକୁ ଆସିଛନ୍ତି ଦାନ ମାଝି। ଦିନେ ଗରିବୀର ଆମ୍ବାସାଡର ସାଜିଥିବା ଦାନ ମାଝିଙ୍କର ବଦଳି ଯାଇଛି ଲାଇଫ୍ଷ୍ଟାଇଲ୍। ବାଇକ୍ କିଣିବା ପରେ ତାଙ୍କ ଫଟୋ ଖୁବ୍ ଭାଇରାଲ୍ ହୋଇଥିଲା ସୋସିଆଲ୍ ସାଇଟ୍ସରେ। ଏହାପରେ ଓଟିଭି ଟିମ୍ ପହଞ୍ଚିଥିଲା ତାଙ୍କ ଗାଁରେ। ବଦଳିନି ଦାନ ମାଝିଙ୍କ ଗାଁ, ହେଲେ ବଦଳି ଯାଇଛି ଦାନ ମାଝିଙ୍କ ଜୀବନର ଗତିପଥ। ସେଦିନ ସ୍ତ୍ରୀର ଶବକୁ କାନ୍ଧରେ ବୋଇ ଚର୍ଚ୍ଚାକୁ ଆସିଥିଲେ ଏହି ଗରିବ ଆଦିବାସୀ। ଆଜି ଘର ସାମ୍ନାରେ ଛିଡ଼ା ହୋଇଛି ମୋଟରସାଇକେଲ। ଏ ନାଲି ରଙ୍ଗର ହୁଣ୍ଡା ସାଇନ୍ ହିଁ ବୟାନ କରୁଛି ଦାନ ସାଇନିଂର କାହାଣୀ। ବାଇକ୍ରେ ଦାନ ମାଝି, ଗତକାଲି ଏ ଫଟୋ ସୋସିଆଲ ମିଡିଆରେ ଖୁବ୍ ଘୁରି ବୁଲିଥିଲା। ସତ ଜାଣିବାକୁ ଶୋରୁମ୍ରେ ପହଞ୍ଚିବା ପରେ ଜଣାପଡ଼ିଥିଲା ଦାନ ଏ ବାଇକ୍ କିଣିଛନ୍ତି ନଗଦ ଟଙ୍କା ଦେଇ। କିଛି ନହେଲେ ବି ଜ୍ୱର ଦୁଃଖ ହେଲେ ବି ମେଡ଼ିକାଲ ନେବି, କେନ୍ ପେସେଣ୍ଟକେ ବି ନେଇ ହେବା ବୋଲିକରି ଆମର ଅଞ୍ଚଳରେ ତ ବାଇକ୍ ବି ନାହିଁ ଆଜ୍ଞା, ସେଥିଲାଗି ବାବୁଲିଆରେ ଆଣିଲି ଆଜ୍ଞା। କେନ୍ ବୁଲା ଚଲା କରବାର୍ ଲାଗି କେତେ ଚାଲିକରି ବୁଲିବି, ମୋର ପୁତ୍ରା ତ ସିଗଲାଟ ଅଛେ ବୋଲିକରି ତାପରେ ସୋରୁମ୍ ଯାଇକରି ଗାଡ଼ି କିଣିଲି। ଦ୍ୱିତୀୟ ସ୍ତ୍ରୀଙ୍କ ମୃତ୍ୟୁ ପରେ ତୃତୀୟ ସ୍ତ୍ରୀଙ୍କୁ ଗ୍ରହଣ କରି ଚର୍ଚ୍ଚାକୁ ଆସିଥିଲେ ଦାନ। ଏବେ ବଦଳୁଥିବା ଜୀବନକୁ ନେଇ ପୁଣି ଆସିଛନ୍ତି ଚର୍ଚ୍ଚାକୁ। ତେବେ କେବଳ ବାଇକ୍ ନୁହେଁ, ଘରର ନକ୍ସା ବି ବଦଳି ଯାଇଛି। ଝାଟିମାଟିର କୁଡ଼ିଆ ଜାଗାରେ ଏବେ ଛିଡ଼ା ହୋଇଛି ପକ୍କା ଘର। ଏଦାଗି କେନ୍ ସୋରୁମ୍ ବୋଲି କହୁଛନ୍, ମୁଇଁ ତ କେବେ ପାଠ ପଢ଼ିଲା ବୋଲି ଜାଣିବି ଆଜ୍ଞା। ଆଜ୍ଞା ସତୁରି ଦେଲୁ ଆଜ୍ଞା। ଆଜ୍ଞା ସେଟା ବାଇକ୍ ନୁ ଆପଣ ଯିବ ଯଦି କଲାଟା ତ କାଢ଼ିଲେ ଆଣିଯାଇଥିଲେ ଆଜ୍ଞା। ସ୍ତ୍ରୀର ଶବକୁ କାନ୍ଧରେ ବୋହିବା ଘଟଣା ପ୍ରଥମେ ଓଟିଭିରେ ପ୍ରସାରିତ ହୋଇଥିଲା। ଏହାପରେ ଗରିବ ଦାନଙ୍କ ପାଇଁ ବଢ଼ି ଆସିଥିଲା ସମବେଦନା ଓ ସହଯୋଗର ହାତ। ସରକାରୀ ଭାବେ ଦାନକୁ ମିଳିଥିଲା 30 ଲକ୍ଷରୁ ଅଧିକ ଟଙ୍କା। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭବାନୀପାଟଣାରୁ ଅଜିତ ସିଂଙ୍କ ରିପୋର୍ଟ।
ଓଟିଭି। ପରବର୍ତ୍ତୀ ଖବରକୁ ହକି ବିଶ୍ୱ ଲିଗ୍ ଫାଇନାଲ୍ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ୍ରେ ଭାରତର ମୁକାବିଲା ୱାର୍ଲଡ୍ ନମ୍ବର ୱାନ୍ ତଥା ରିଓ ଅଲମ୍ପିକ୍ସ ବିଜେତା ଆର୍ଜେଣ୍ଟିନା ସହ ହେବ। ଆସନ୍ତାକାଲି ସନ୍ଧ୍ୟା 7:30ରେ ଏହି ହାଇ ଭୋଲ୍ଟେଜ୍ ମୁକାବିଲା ହେବ। ଆଜି ଖେଳାଯାଇଥିବା ତୃତୀୟ କ୍ୱାର୍ଟରରେ ଇଂଲଣ୍ଡକୁ 3-2 ଗୋଲ୍ରେ ହରାଇ ଆର୍ଜେଣ୍ଟିନା ସେମିଫାଇନାଲ୍ରେ ପ୍ରବେଶ କରିଛି। ଲିଗ୍ ପର୍ଯ୍ୟାୟରେ ଆର୍ଜେଣ୍ଟିନା ବେଲ୍ଜିୟମ୍ ଏବଂ ସ୍ପେନ୍ଠାରୁ ହାରିଥିବା ବେଳେ ନେଦରଲ୍ୟାଣ୍ଡ ସହ ଡ୍ର ରହିଥିଲା ମ୍ୟାଚ୍। ଭାରତ ଗତକାଲି ବେଲ୍ଜିୟମ୍କୁ ହରାଇ ସେମିରେ ପ୍ରବେଶ କରିଥିଲା। ତେବେ ଯାହା ଆପଣ ଦେଖୁଛନ୍ତି, ଆସନ୍ତାକାଲି ସେମିଫାଇନାଲ୍ରେ ମୁକାବିଲା ହେବାକୁ ଯାଉଛି ଭାରତ ଏବଂ ଆର୍ଜେଣ୍ଟିନାର। ଆସନ୍ତାକାଲି ଠିକ୍ ସନ୍ଧ୍ୟା 7:30 ବେଳେ ଇଏ ହାଇ ଭୋଲ୍ଟେଜ୍ ମୁକାବିଲା ହେବ ଏବଂ ଆଜି ଖେଳାଯାଇଥିବା ତୃତୀୟ କ୍ୱାର୍ଟରରେ ଇଂଲଣ୍ଡକୁ 3-2 ଗୋଲ୍ରେ ହରାଇ ଆର୍ଜେଣ୍ଟିନା ସେମିଫାଇନାଲ୍ରେ ପ୍ରବେଶ କରିଛି। ଲିଗ୍ ପର୍ଯ୍ୟାୟରେ ଆର୍ଜେଣ୍ଟିନା ବେଲ୍ଜିୟମ୍ ଏବଂ ସ୍ପେନ୍ଠାରୁ ହାରିଥିବା ବେଳେ ନେଦରଲ୍ୟାଣ୍ଡ ସହ ଡ୍ର ରହିଥିଲା। ମହାନଦୀ ଟ୍ରିବ୍ୟୁନାଲ୍କୁ କେନ୍ଦ୍ରର ନାଁ ପରେ ଏକାଠି ଲଢ଼ିବାକୁ ଗଠନ ହେଲା ସର୍ବଦଳୀୟ ଗୃହ କମିଟି। ସେପଟେ ବିଧାନସଭାରେ ଶାସକ ବିରୋଧୀ ଦୋଷ ଠେଲା ଠେଲି। ସେବେ ହଁ ଏବେ ନା, ସୁପ୍ରିମକୋର୍ଟରେ ସତ୍ୟପାଠ ସାଙ୍ଗକୁ ପ୍ରସ୍ତୁତ ହୋଇଥିଲା କ୍ୟାବିନେଟ୍ ନୋଟ୍। ହେଲେ କାହିଁକି ଆଭିମୁଖ୍ୟ ବଦଳାଇଲା କେନ୍ଦ୍ର, ଦେଖିଲେ ଓଟିଭିର ବିଶେଷ ରିପୋର୍ଟ। ଛିଡ଼ୁନି ବ୍ରାହ୍ମଣୀ ବ୍ରିଜ୍ କଳି, ବିଜେପିର ଅଭିଯୋଗ, ଜଙ୍ଗଲ ଅନୁମତି ନ ଦେଇ ଭୁଆ ବୁଲାଉଛନ୍ତି ରାଜ୍ୟ ସରକାର, ବିଜେଡିର ଜବାବ, ବିନା ଅନୁମତିରେ ବି ହୋଇପାରିବ କାମ। ହୋସ୍ ଉଡ଼ାଉଛି କଳା ବାଦଲ, ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ଧାନ ସାଇଥିବାରେ ଲାଗିପଡ଼ିଛନ୍ତି ଚାଷୀ। ସରକାର କହିଲେ ସ୍ଥିତି ମୁକାବିଲା ଲାଗି ଆମେ ପ୍ରସ୍ତୁତ। ଧାରଣା ଓ ବାହାଘର ପାଇଁ ଫି ଆଦାୟ ପ୍ରସଙ୍ଗ, କାଲି ମେୟରଙ୍କ ଘୋଷଣାକୁ ମନା କଲେ ବିଏମ୍ସି କମିଶନର, ତେବେ ଆନ୍ଦୋଳନ ବେଳେ ସମ୍ପତ୍ତି ନଷ୍ଟ କଲେ ଫାଇନ୍ କରିବ ପୁଲିସ୍। ବିନା ଆଧାର କାର୍ଡଧାରୀଙ୍କ ପାଇଁ ବଢ଼ିପାରେ ବ୍ୟାଙ୍କ ସହ ଆଧାର ଲିଙ୍କ ଡେଡ୍ଲାଇନ୍, ସୁପ୍ରିମକୋର୍ଟକୁ ଜଣାଇଲା କେନ୍ଦ୍ର। ୟୁଆଇଡି ଲିଙ୍କ ମାମଲାରେ ଆର ସପ୍ତାହରେ ଶୁଣାଣି। ଏବଂ ବାଘକୁ ଜାଗା ଦେବାକୁ ଭିଟାମାଟି ଛାଡ଼ିଲା ମଣିଷ, ସାତକୋଶିଆ ଅଭୟାରଣ୍ୟରୁ ଅସ୍ଥାୟୀ କ୍ୟାମ୍ପକୁ ଗଲେ ରାୟଗଡ଼ା ବାସିନ୍ଦା। ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ବୁଲେଟିନ୍କୁ ଏଠାକୁ ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମର ୱେବସାଇଟ୍ ଓଡ଼ିଶା ଟିଭି। ନମସ୍କାର।